ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେସ୍ତଲାଡ଼। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା। ପ୍ରଥମ ଯୋହନ 5ର 14 ପଦ ଓ ବାକ୍ୟରେ ଏପରି ଲେଖାଯାଏ, "ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।" ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା, ପ୍ରଭୁ ଯୀଶୁକୁ ମାନିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣନ୍ତି। ମାତ୍ର ଆମେ କ'ଣ କଲେ ପ୍ରଭୁ ଶୁଣନ୍ତି ପରି ଏହି ବାକ୍ୟରେ ଲେଖା ହେଇଛି। ତାହାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା ବ୍ୟକ୍ତିମାନଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣନ୍ତି। ମାତ୍ର ଆମେ ଅନେକ ସମୟରେ ଆମେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା ନ କରିକି ଆମେ ଏପରି, "ପ୍ରଭୁ, ଏଇଟା ମୋତେ ଦିଅନ୍ତୁ, ଏହି ବିଷୟକୁ ସଫଳ କରନ୍ତୁ, ଏହି କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ମୋତେ ଦିଅନ୍ତୁ, ଦୟାକରି ଦିଅନ୍ତୁ, କିପରି ବି ମୁଁ ଏହି ବିଷୟକୁ ପାଇବାର ଅଛି, ଏଇଟା ଦେଲେ ହେ ଆପଣଙ୍କୁ ମୁଁ ବିଶ୍ୱାସ କରିବି, ଗ୍ରହଣ କରିବି, ଆହୁରି ତୁମରଠାରେ ଲାଗି ରହିବି।" ଏପରି ଅନେକ ପ୍ରାର୍ଥନା ଆମେ କରିଛୁ। ଆଜି ସଦାପ୍ରଭୁ ଆମମାନଙ୍କୁ ଦେଖିକରି କହନ୍ତି, ତାହାଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରିବା ସମୟରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ପରି ଲେଖାଇଛେ। ବାଇବଲରେ ଆମେ ପ୍ରଭୁ ଯୀଶୁକୁ ଉଦାହରଣରେ ଦେଖିବା ବେଳେ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଲେ ପିତାଙ୍କର ଇଚ୍ଛା ସଫଳ କରିବା ପାଇଁ। ପ୍ରଭୁଙ୍କର ଇଚ୍ଛା ଏହା ଥିଲା, ମୋର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁକୁ ଏହି ଜଗତକୁ ପଠାଇବି, ତାହାଙ୍କୁ କ୍ରୁଶରେ ବଳିଦାନ ଦେବା ଦ୍ୱାରା ଏହି ଜଗତକୁ ଶୈତାନ ଠାରୁ ମୁକ୍ତି ମିଳିବେ ପରି ପ୍ରଭୁଙ୍କର ଇଚ୍ଛା ଥିଲା। ପ୍ରଭୁ ଯୀଶୁ ପିତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଯେତେବେଳେ କ୍ରୁଶରେ ଯିବାର ସମୟ ଆସିଲା, ସେ ସମୟରେ ପ୍ରଭୁ ଯୀଶୁ ଏପରି ପ୍ରାର୍ଥନା କଲେ। ଲୁକ 22ର 42 ପଦ ଓ ବାକ୍ୟରେ ଏପରି ଲେଖାଯାଏ, "ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ।" ପ୍ରଭୁ ଯୀଶୁ ପିତାଙ୍କୁ ଦେଖିକରି କି କାହିଁକି ଏପରି ପ୍ରାର୍ଥନା କଲେ? ଆମମାନଙ୍କର ପାପ ପ୍ରଭୁ ଯୀଶୁକୁ ପିତାଙ୍କୁ ଭିନ୍ନ କରିଦେବା ପରି ପ୍ରଭୁ ଯୀଶୁକୁ ଏପରି ଭୟ ଲାଗିଥିଲା। ସେଥିପାଇଁ ସେ ଏପରି ପ୍ରାର୍ଥନା କରିଥିଲେ। ଏ ପ୍ରାର୍ଥନାରେ ଦେଖିବା ବେଳେ ପିତାଙ୍କର ଇଚ୍ଛା ସଫଳ ହୋ ପରି ପ୍ରଭୁ ଯୀଶୁ ପ୍ରାର୍ଥନା କରିଥିଲେ। ଆମମାନଙ୍କର ଜୀବନରେ ବି ଆମକୁ ଯେତେ କଷ୍ଟ, ଯେତେ ପ୍ରୋବ୍ଲେମ୍ ଆସିଲେ ବି ଆମେ "ପ୍ରଭୁ, ଏଇ ପ୍ରୋବ୍ଲେମ୍ଟାରୁ ମୋତେ ଦୂର କର, ଏଇଟା କର, ସେଟା କର" ପରି ସଦାପ୍ରଭୁଙ୍କର ନିକଟରେ ଆମେ କମାଣ୍ଡ ନ ଦେଇକି ସଦାପ୍ରଭୁଙ୍କର ନିକଟରେ ଆମେ ଏପରି ଆମେ ପ୍ରାର୍ଥନା କରିବା, "ତୁମର ଇଚ୍ଛା ମୋର ଜୀବନରେ ସଫଳ ହୋ" ପରି ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଇଚ୍ଛାକୁ ଆମେ ସମର୍ପିତ କରିବା ବେଳେ ନିଶ୍ଚୟ ଭାବରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ଉତ୍ତର ଦେବେ। ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଆଶୀର୍ବାଦ କରୁ। ଆମେନ୍।